ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଭାଷ। ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଓଡ଼ିଆ ସପୋର୍ଟକୁ। ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କେତେ ଗୁଡ଼ିଏ ଆପ୍ଲିକେସନ୍ ବିଷୟରେ। ଯଦି ଆପଣ ଗୋଟିଏ ୟୁଟ୍ୟୁବର ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି କିମ୍ବା ଫେସବୁକରେ ଅପଲୋଡ଼ କରୁଛନ୍ତି, ଏ ଆପ୍ଲିକେସନ୍ ଗୁଡ଼ିକ ଆପଣଙ୍କର ବହୁତ କାମରେ ଆସିବ। ଚାଲନ୍ତୁ, ଡେରି କରିବାନି, ଆରମ୍ଭ କରିବା। ଆପ୍ଲିକେସନ୍ ଗୁଡ଼ିକ ଗୋଟିଏ ଗୋଟିଏ ମୁଁ ଆପଣଙ୍କୁ ଓପନ୍ କରିବି ଏବଂ ଏହା ବିଷୟରେ ଆପଣଙ୍କୁ କହିବି। ଏହା ପୂର୍ବରୁ କହି ରଖିବି ଯେ ଭିଡ଼ିଓ ତଳେ ଦେଖାଯାଉଥିବା ନାଲିକଲର ସବସ୍କ୍ରାଇବ୍ ବଟନ୍କୁ ଟଚ୍ କରି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଏଇଭଳିଆ ଭିଡ଼ିଓ ଆଗକୁ ଦେଖିବା ପାଇଁ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ଆପ୍ଲିକେସନ୍ଟି ହେଲା କ୍ୟାନ୍ଭା। କ୍ୟାନ୍ଭା ଦେଖନ୍ତୁ, ଆପଣ ଏଇ ଆପ୍ଲିକେସନ୍ ସେମ୍ ନାଁ ଯାଇକି ପ୍ଲେ ଷ୍ଟୋର୍ରେ ସର୍ଚ୍ଚ କରିପାରିବେ, ନାହିଁ ତ ନହେଲେ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଏହି ଆପ୍ଲିକେସନ୍ର ଲିଙ୍କ୍ ଦେଇଦେଇଛି, ଆପଣ ସେଠି ଯାଇକି ଏହାକୁ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ ଏହି ଆପ୍ଲିକେସନ୍ଟି ମୁଁ ବର୍ତ୍ତମାନ ଓପନ୍ କରିଦେଇଛି। ଆପଣ ଯେଉଁ ପ୍ଲାଟଫର୍ମ ପାଇଁ ଥମ୍ବନେଲ୍ ବନେଇବାକୁ ଚାହୁଁଛନ୍ତି, ଯେମିତି ଉପରେ ଅଛି ଇନଷ୍ଟାଗ୍ରାମ, ଫେସବୁକ୍, ଫେସବୁକ୍ କଭର୍, ଏଠି ବହୁତ ପ୍ରକାର ଅଛି। ମୁଁ ଆପଣମାନଙ୍କୁ ପୋଷ୍ଟର୍ ବି ବନେଇ ପାରିବେ। ବର୍ତ୍ତମାନ ଆପଣମାନଙ୍କୁ ୟୁଟ୍ୟୁବ୍ ବିଷୟରେ କହିଥିଲି, ତେଣୁ ମୁଁ ଦେଖନ୍ତୁ ଏଠି ଲେଖା ଅଛି ୟୁଟ୍ୟୁବ୍ ଥମ୍ବନେଲ୍, ତଳେ ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ୍ ଅଛି। ଚ୍ୟାନେଲ୍ ଆଡ୍ କୋଡ଼୍ ଲଗା ହୁଏ, ଆପଣ ଚ୍ୟାନେଲ୍ ଯେତେବେଳେ ମାଇ ଚ୍ୟାନେଲ୍କୁ ଯିବେ ସେଥିରେ ଆପଣଙ୍କୁ ଗୋଟେ ଜାଗା ମିଳିବ ଚ୍ୟାନେଲ୍ ଆଡ୍ ଲଗାଇବା ପାଇଁ। ଯଦି ଆପଣ ସେ ବିଷୟରେ ଜାଣିବାକୁ ଚାହୁଁଛନ୍ତି ତାହେଲେ ଭିଡ଼ିଓରେ କମେଣ୍ଟ କରନ୍ତୁ, ଏଇଟା କେମିତି ଲଗାଇ ପାରିବି, ମୁଁ ଆଉ ଗୋଟେ ଭିଡ଼ିଓ ତା ଉପରେ ବନେଇବି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଥମ୍ବନେଲ୍ କେମିତି ବନେଇବି ଏଇ ଆପ୍ଲିକେସନ୍ ସାହାଯ୍ୟରେ ଦେଖାଉଛି ମୁଁ। ବହୁତ ପ୍ରକାର ଫେସବୁକ୍ର ଇଏ ଅଛି, ଆପଣ ଯେଉଁ ବି ସିଲେକ୍ଟ କରିବାକୁ, ମୁଁ ବର୍ତ୍ତମାନ ଯେମିତି ଆପଣଙ୍କୁ ୟୁଟ୍ୟୁବ୍ ବିଷୟରେ ହିଁ କହିଥିଲି, ତେଣୁ ମୁଁ ୟୁଟ୍ୟୁବ୍ର ଆପଣ ଏଠି ଦେଖିବେ, ଏଠି ସି ଅଲ୍ରେ କ୍ଲିକ୍ କରିଦେବେ, ଏଠି ଆପଣଙ୍କୁ ବହୁତ ପ୍ରକାର ୟୁଟ୍ୟୁବ୍ ଥମ୍ବନେଲ୍ ଦେଖିବାକୁ ମିଳିଯିବ। ସରି, ନେଟ୍ ମୁଁ ଅଫ୍ କରିଦେଇଛି, ନେଟ୍ ଅନ୍ କରିବାକୁ ପଡ଼ିବ ଆପ୍ଲିକେସନ୍ ୟୁଜ୍ କରିବା ପାଇଁ। ଦେଖନ୍ତୁ ଏଥିରେ ବହୁତ ପ୍ରକାର ଥମ୍ବନେଲ୍ ଆଗରୁ ଆସିଯାଇଛି, ଏଠି ଆପଣଙ୍କୁ ଯେଉଁ ବି ଥମ୍ବନେଲ୍ ପସନ୍ଦ ଆସୁଛି ନହେଲେ ଆପଣ ନିଜେ ବି କ୍ରିଏଟ୍ କରିପାରିବେ ଏଠି ଥମ୍ବନେଲ୍। ଯଦି ଏହା ଭିତରୁ କୌଣସି ଥମ୍ବନେଲ୍ ପସନ୍ଦ ଆସୁଛି, ଆପଣ ଯେଉଁ ଲେଖା ଗୁଡ଼ାକ ଏଥିରେ କାଟିକି ଆପଣ ନିଜେ କିଛି ଯାହା ବି ଚାହିଁବେ ଲେଖିପାରିବେ। ଉଦାହରଣ ପାଇଁ ମୁଁ ଆପଣମାନଙ୍କୁ ଗୋଟେ ଥମ୍ବନେଲ୍ ଏଠି ବନେଇକି ଦେଖାଉଛି, ଦେଖନ୍ତୁ ଗୋଟିଏ ନେଇଯିବା ଭଲ ଥମ୍ବନେଲ୍ଟା। ବହୁତ ଏଥିରେ ବହୁତ କିଛି ଅଛି, ଆପଣଙ୍କୁ ଯାହା ବି ପସନ୍ଦ ଅଛି ଆପଣ ନେଇପାରିବେ। ଦେଖନ୍ତୁ ମୁଁ ଉଦାହରଣ ପାଇଁ ଏଇ ଥମ୍ବନେଲ୍ଟିକୁ ଓପନ୍ କଲି, ଓପନ୍ କରିବା ପରେ ଦେଖନ୍ତୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଯେଉଁ ଲେଖା ଅଛି ଆପଣ ସେ ଲେଖା ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ କ୍ଲିକ୍ କରିଦେଲା ପରେ ଲେଖା ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଠି ଯାହା ବି ଚାହୁଁଛନ୍ତି ଆପଣ ଏହାକୁ ଯାହା ଲେଖା ଅଛି ଆପଣ ଏହାକୁ କାଟି ଦେଇପାରିବେ, କାଟିକି ଆପଣ ଯାହା ଲେଖିବାକୁ ଚାହୁଁଛନ୍ତି ସେଇଟା ଲେଖିପାରିବେ। ମୁଁ ଯେମିତି ଲେଖୁଛି ପ୍ରଥମେ ମୁଁ କାଟି ଦେଉଛି, ଟପ୍ ଫାଇଭ ଆପ୍ ଉପରେ, ଆପଣ ଏହାକୁ ଉପର ତଳ ବି କରିପାରିବେ, ଛୋଟ ବଡ଼ ବି କରିପାରିବେ। ଦେଖନ୍ତୁ ଏଭଳି ଆପଣ ଏହାକୁ ଛୋଟ ବଡ଼ ବି କରିପାରିବେ, ଉପର ତଳ ବି କରିପାରିବେ। ଆପଣ ଏଠି କଲର୍ ମଧ୍ୟ ଚୁଜ୍ କରିପାରିବେ, ଯେଉଁ କଲର୍ ଆପଣ ଟ୍ୟାକ୍ସ ରଖିବାକୁ ଚାହୁଁଛନ୍ତି ଆପଣ ସେଇ କଲର୍ର ଟ୍ୟାକ୍ସ ଲଗାଇ ପାରିବେ।
ଦେଖନ୍ତୁ ଏଭଳି ଆପଣ ଆପଣ ଲେଖାର ଷ୍ଟାଇଲ ଯେଉଁ ଅଛି ତାକୁ ମଧ୍ୟ ବଦଳେଇ ପାରିବେ ଆପଣ ଯାହା ଚାହୁଁଛନ୍ତି। ଯଦି ଲେଖାର ଷ୍ଟାଇଲ ବଦଳେଇବା ପାଇଁ ଆପଣ ଲେଖାର ଷ୍ଟାଇଲ ମଧ୍ୟ ବଦଳେଇ ପାରିବେ। ଯଦି କିଛି ଇମେଜ୍ ଲଗେଇବାକୁ ଚାହୁଁଛନ୍ତି ତା'ର ମଧ୍ୟ ଏଠି ଇମେଜ୍ ମଧ୍ୟ ଆପଣ ଲଗେଇ ପାରିବେ। ଦେଖନ୍ତୁ ଏଠାରେ ବହୁତ କିଛି ସେଟିଂ କରିବାକୁ ଅଛି, ଅକ୍ଷର ଛୋଟ ବଡ଼, ସାଇଜ, ଲେନ୍ଥ, ହାଇଟ୍, ସବୁକିଛି ଛୋଟ ବଡ଼ କରିବା ପାଇଁ ଏଠି ଆଡ଼ଜଷ୍ଟ କରିବା ପାଇଁ ଅଛି। ଆପଣ ଏଠାରେ ଥମ୍ବନେଲ୍ ସାହାଯ୍ୟରେ ଏସବୁ କରିପାରିବେ, ଭଲ ଭଲ ଥମ୍ବନେଲ୍ ଆପଣ ଅଛି ବନେଇ ପାରିବେ। ଇମେଜ୍ ଦେଖନ୍ତୁ ଏଠି ଯଦି ଇମେଜ୍ ଏଥିରେ କିଛି ଲଗେଇବାକୁ ଚାହୁଁଛନ୍ତି, ଆପଣଙ୍କ ମେମୋରିରେ ଅଛି ଯେଉଁ ଇମେଜ୍ ଆମ ତା ଦେହରେ ଲଗେଇବାକୁ ଚାହୁଁଛନ୍ତି ତାହେଲେ ମଧ୍ୟ ଲଗେଇ ପାରିବେ। ମୁଁ ଆପଣଙ୍କୁ ଉଦାହରଣ ପାଇଁ ସାମାନ୍ୟ କିଛି ଲେଖିକି ଦେଖେଇଦେଲି, ଆପଣ ଏଥିରେ ବହୁତ କିଛି ଆକ୍ଟିଭିଟି କରିପାରିବେ। ଦେଖନ୍ତୁ ସେକେଣ୍ଡ ଆପ୍ଲିକେସନକୁ ଯିବା, ସେକେଣ୍ଡ ଆପ୍ଲିକେସନଟିର ନାମ ହେଉଛି ଲିଜେଣ୍ଟ। ଏହି ଆପ୍ଲିକେସନଟିକୁ ବହୁତ ୟୁଟ୍ୟୁବର ବ୍ୟବହାର କରନ୍ତି ଭିଡ଼ିଓର ଇଣ୍ଟ୍ରୋ ବନେଇବା ପାଇଁ କିମ୍ବା କୌଣସି ଆଉଟ୍ରୋ ମଧ୍ୟ ବନେଇ ପାରିବେ। ଯେମିତି କି ଦେଖନ୍ତୁ ଭିଡ଼ିଓ ଲାଷ୍ଟରେ ବହୁତ ଆପଣ ଦେଖିଥିବେ ଥ୍ୟାଙ୍କ ୟୁ ଫର ୱାଚିଂ, ସେଭଳିଆ ଗୋଟିଏ ବନେଇବା ପାଇଁ ଆପଣଙ୍କୁ ଏହି ଆପ୍ଲିକେସନ ସାହାଯ୍ୟରେ ବନେଇ ପାରିବେ। ଦେଖନ୍ତୁ ଆପ୍ଲିକେସନଟିକୁ ଓପନ୍ କରିଦେଇଛି, ଓପନ୍ କରିଦେଲା ପରେ ଏଠି ଟଚ୍ କରିଦେବେ, ଏଠି ଯାହା ବି ଲେଖା ହେଇଛି ଆପଣ ତାକୁ ଡିଲିଟ୍ କରିଦେବେ। ଦେଖନ୍ତୁ ଡିଲିଟ୍ ହେଇଗଲା। ଏଠି ଆପଣ ଯାହା ଲେଖିବାକୁ ଚାହୁଁଛନ୍ତି, ଯେମିତି ମୁଁ ଲେଖିଦେଉଛି ମୋ ଚ୍ୟାନେଲର ନାଁ ଓଡ଼ିଆ ସପୋର୍ଟ ଆର୍ଟି। ଲେଖିଦେଲା ପରେ ଆପଣଙ୍କୁ ଏଠି ଓକେ କରିଦେବାକୁ ପଡ଼ିବ। ମଝିରେ ଯେଉଁ ପ୍ଲେ ବଟନ୍ ଅଛି ଆପଣ ତାକୁ ଟଚ୍ କରିଦେଲେ ଦେଖନ୍ତୁ ବର୍ତ୍ତମାନ ଏଭଳିଆ ଷ୍ଟାଇଲରେ ବହୁତ କିଛି ଷ୍ଟାଇଲ ଅଛି ଏଥିରେ। ବର୍ତ୍ତମାନ ମୁଁ ଷ୍ଟାଇଲ ଚେଞ୍ଜ କରୁଛି, କଲର୍ ମଧ୍ୟ ଏଠି ଚେଞ୍ଜ କରିପାରିବେ ଆପଣ। ଦେଖନ୍ତୁ ଏଇଭଳିଆ ଆପଣ ଚ୍ୟାନେଲର ଇଣ୍ଟ୍ରୋ ହେଇଯିବ। ଏଥିରେ ମ୍ୟୁଜିକ୍ ଆପଣଙ୍କୁ ଅଲଗା ଆଡ଼୍ କରିବାକୁ ପଡ଼ିବ, ଏଥିରେ ମ୍ୟୁଜିକ୍ ଆଡ଼୍ କରିବା ପାଇଁ ଅପସନ୍ ନାହିଁ। ଦେଖନ୍ତୁ ବହୁତ ଭଲ ଭଲ ଡିଜାଇନ୍ ଅଛି ଏଥିରେ, କଲର୍ ମଧ୍ୟ ଚେଞ୍ଜ କରିପାରିବେ, ଡିଜାଇନ୍ ଚେଞ୍ଜ କରିପାରିବେ। ଦେଖନ୍ତୁ ଆପଣ ଏକ ସିଲେକ୍ଟ କଲା ପରେ ରେଡ଼ି ହେଇଯିବ। ଆପଣ ଏହାକୁ ଡାଉନଲୋଡ଼୍ କରିବାକୁ ଚାହିଁଲେ ଆପଣ ପ୍ରଥମେ ସେଟିଂରେ କ୍ଲିକ୍ କରିବେ, ସେଟିଂରେ କ୍ଲିକ୍ କରି ଦେଖିବେ ଆପଣ ଯେଉଁ ସାଇଜ୍ କେଉଁ ସାଇଜ୍ର ଆପଣ କରିବାକୁ ଚାହୁଁଛନ୍ତି, 512p, 720p, ଫୁଲ୍ HD, 1080p ର ଯେଉଁ ଭିଡ଼ିଓ ଫର୍ମାଟ୍ ରଖିବାକୁ ଚାହୁଁଛନ୍ତି ରଖିପାରିବେ। ଆଉ ଉପରେ ଯେଉଁ ଦିଆହେଇଛି ଆପଣଙ୍କର ଏଥିରେ ମଧ୍ୟ ଆପଣ ସ୍କୋୟାର ଲ୍ୟାଣ୍ଡସ୍କୋପ୍ ଯାହା ରଖିବାକୁ ଚାହୁଁଛନ୍ତି ରଖିବେ, ତାକୁ ଓକେ କରିଦେବେ। ତା'ପରେ ଏଠି ଦେଖନ୍ତୁ ତଳେ ଅଛି ଡାଉନଲୋଡ଼୍ ଅପସନ୍, ଏଠି ଆପଣଙ୍କୁ ଏଇଟା ଟଚ୍ କଲେ ଆପଣଙ୍କୁ ଦୁଇଟା ଅପସନ୍ ଦେଖିବ, ଗୋଟେ ହେଉଛି ସେଭ୍ ଆସ୍ ଗିଫ୍ ଆଉ ଗୋଟେ ହେଉଛି ସେଭ୍ ଆସ୍ ଭିଡ଼ିଓ। ଆମକୁ ଭିଡ଼ିଓ ଦରକାର ୟୁଟ୍ୟୁବରେ ୟୁଜ୍ ପାଇଁ, ତେଣୁ ଆମେ ସେଭ୍ ଆସ୍ ଭିଡ଼ିଓରେ କ୍ଲିକ୍ କରିଦେବା। ଦେଖନ୍ତୁ ତଳେ ବର୍ତ୍ତମାନ ଡାଉନଲୋଡ଼ିଂ ଷ୍ଟାର୍ଟ ହୋଇଗଲା। ଆପଣ ଏହାକୁ ଭିଡ଼ିଓ ଏଡ଼ିଟିଂ କଲାବେଳେ ୟୁଟ୍ୟୁବର ଏଇ ଇଣ୍ଟ୍ରୋକୁ ବ୍ୟବହାର କରିପାରିବେ, କିମ୍ବା ଆଉଟ୍ରୋ ମଧ୍ୟ ଏଥିରେ ବନେଇକି ଯେମିତି ଥ୍ୟାଙ୍କ ୟୁ ଫର ୱାଚିଂ ଏଭଳିଆ ବନେଇକି ଆପଣଙ୍କ ଭିଡ଼ିଓରେ ବ୍ୟବହାର କରିପାରିବେ ଏହି ଆପ୍ଲିକେସନ୍ ସାହାଯ୍ୟରେ। ଏ ଥିଲା 2 ନମ୍ବର ଆପ୍ଲିକେସନ୍। ଆପଣଙ୍କୁ ମୁଁ ଆଉ ଗୋଟିଏ ଆପ୍ଲିକେସନ୍ ଦେଖାଉଛି, ସେଇଟା ହେଉଛି ସବୁ ୟୁଟ୍ୟୁବର ମାନଙ୍କ ପାଇଁ ବହୁତ ଜରୁରୀ, ସେଟା ହେଉଛି ୱାଇଟି ଷ୍ଟୁଡ଼ିଓ। ୱାଇଟି ଷ୍ଟୁଡ଼ିଓରେ ଆପଣ ଭିଡ଼ିଓର ସବୁକିଛି ଡିଟେଲ୍ ଦେଖିପାରିବେ, ଯେମିତିକି ଆପଣଙ୍କ ରିଅଲ ଟାଇମ୍ ଭିୟୁ, କେଉଁ ଭିଡ଼ିଓରେ କେତେ ଭିୟୁ ଆସିଲା, କେତେ ଟାଇମ୍ ଦେଖା ହେଲା, ଆପଣ ସବୁକିଛି ଡିଟେଲ୍ ଏଥିରେ
ଚେକ୍ କରିପାରିବେ ଏଇ ଭିଡ଼ିଓ ସାହାଯ୍ୟରେ, ଏଇ ଆପ୍ଲିକେସନ୍ ସାହାଯ୍ୟରେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ସେୟାର୍ ନିଶ୍ଚୟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ।